ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ରାମ ଦାସ। ଜିଲ୍ଲାସ୍ତରୀୟ ଜନଜାତି ସାଂସ୍କୃତିକ ମହୋତ୍ସବ ଉଦ୍ଘାଟିତ। ଜନଜାତିଙ୍କ ସଂସ୍କୃତି ପରମ୍ପରା ଐତିହ୍ୟକୁ ସାଉଁଟିବା ଏହାର ମୂଳ ଲକ୍ଷ୍ୟ। ନମସ୍କାର ଦର୍ଶକ, ଜି ଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ରାମ ଦାସ। ରାୟଗଡ଼ା ସଦର ମହକୁମା GCD ହାଇସ୍କୁଲ ପଡ଼ିଆଠାରେ ଜିଲ୍ଲାସ୍ତରୀୟ ଜନଜାତି ସାଂସ୍କୃତିକ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ତାଙ୍କୁ ମଧ୍ୟ ଆମେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ, ରାୟଗଡ଼ା ଜିଲ୍ଲା ତରଫରୁ ଆମେ ସ୍ୱାଗତ ଜଣାଉଛୁ। ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ଉପଦେଷ୍ଟା ଶ୍ରୀଯୁକ୍ତ ପ୍ରଦୀପ କୁମାର ମାଝୀ ମହୋଦୟ। ତାଙ୍କୁ ମଧ୍ୟ ଆମେ ସମସ୍ତେ କରତାଳି ମାଧ୍ୟମରେ ସ୍ୱାଗତ ଜଣାଉଛୁ। ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି ମହୋଦୟ। ତାଙ୍କୁ ମଧ୍ୟ ଆମେ ସମସ୍ତେ କରତାଳି ମାଧ୍ୟମରେ ସ୍ୱାଗତ ଜଣାଇବା। ଏବଂ ଆମ ଗହଣରେ ଅଛନ୍ତି ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ ମହୋଦୟା, ତାଙ୍କୁ ମଧ୍ୟ ଆମେ ସ୍ୱାଗତ ଜଣାଉଛୁ। ଏବଂ ଆମ ଗହଣରେ ଉପସ୍ଥିତ ତିନି ଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବର ପ୍ରଥମ ଦିନରେ ମୁଖ୍ୟ ଅତିଥି ଭାବେ ମହିଳା ଓ ଶିଶୁ କଲ୍ୟାଣ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ରମ ଯୋଗଦେଇ ଜନଜାତିଙ୍କ ପରମ୍ପରା ଅନନ୍ୟ ବୋଲି କହିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦିବାସୀ ଜିଲ୍ଲା ଗୁଡ଼ିକରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରି ଆଦିବାସୀଙ୍କ ସଂସ୍କୃତିକୁ ଲୋକଲୋଚନକୁ ଆଣିବାକୁ ପ୍ରୟାସ କରି ସଫଳ ହୋଇଛନ୍ତି ବୋଲି କହିଥିଲେ। ସ୍ୱୟଂ ସହାୟିକା ଗୋଷ୍ଠୀମାନେ କିପରି ଆଗକୁ ବଢ଼ିବେ ଓ ଆର୍ଥିକ ସ୍ଥିତି ସେମାନଙ୍କର ସୁଦୃଢ଼ ହେବ ସେ ନେଇ ସମସ୍ତ ପଦକ୍ଷେପ ନେଇଛନ୍ତି। ଏହିପରି ମହିଳାମାନଙ୍କୁ ଦୁବାଇ ଓ ସିଙ୍ଗାପୁର ଗସ୍ତ କରାଇ ସେମାନଙ୍କର ଅନ୍ତର୍ନିହିତ ଗୁଣକୁ ଲୋକଲୋଚନକୁ ଆଣିଛନ୍ତି। ଗତ କିଛି ଦିନ ଧରି ଜିଲ୍ଲାର ସମସ୍ତ ବ୍ଲକରେ ବ୍ଲକସ୍ତରୀୟ ଜନଜାତି ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଆଜି ଆୟୋଜିତ ଜିଲ୍ଲାସ୍ତରୀୟ ମହୋତ୍ସବରେ ଅନ୍ୟ ସମ୍ମାନିତ ଅତିଥିମାନଙ୍କ ମଧ୍ୟରୁ SDC ରାଜ୍ୟ ଉପଦେଷ୍ଟା ପ୍ରଦୀପ ମାଝୀ, SDC ଅଧ୍ୟକ୍ଷ ଅନୁସୂୟା ମାଝୀ, ବିଧାୟକ ମକରନ୍ଦ ମୁଦୁଲି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, SDC ଅଧ୍ୟକ୍ଷା ADM ଭାସ୍କର ରହିତ, ASP ବିଷ୍ଣୁ ପ୍ରସାଦ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲାରେ ବସବାସ କରୁଥିବା ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର ସଂସ୍କୃତି ଭିନ୍ନ, କିନ୍ତୁ ପରମ୍ପରା ଓ ଚାଲିଚଳନ ଏକାପରି। ଏହି ମହୋତ୍ସବରେ 100 ଷ୍ଟଲ ପଡ଼ିଥିଲା। ସବୁ ଷ୍ଟଲରେ ଆଦିବାସୀ ଜନଜାତିଙ୍କର ଛାପ ଦେଖିବାକୁ ମିଳେ। ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ନିଜ ନିଜର ହସ୍ତଶିଳ୍ପ ଗୁଡ଼ିକ ପ୍ରଦର୍ଶନ କରିବା ସହ ବିକ୍ରି କରୁଥିବା ଦେଖିବାକୁ ମିଳିଥିଲା। ମହୋତ୍ସବରେ ଆଦିବାସୀ ନୃତ୍ୟରେ ଲୋକେ ଝୁମିଥିଲେ। ଜିଲ୍ଲାର ଏହି ବାହୁ ଆସିଥିବା ଜନଜାତିମାନେ ନିଜ ନିଜ ଅଞ୍ଚଳର ଲୋକନୃତ୍ୟ ପରିବେଷଣ କରିଥିଲେ। ଆସନ୍ତା 3 ତାରିଖରେ ଏହାର ଉଦ୍ଯାପନୀ ଅନୁଷ୍ଠିତ ହେବ ବୋଲି କୁହାଯାଉଛି। ଅଧିକାରୀଗଣ ଏବଂ ଆମ ମିଶନ ଶକ୍ତିର ସମସ୍ତ ଭଉଣୀମାନେ ଏବଂ ସମସ୍ତ PRI ମେମ୍ବର୍ସ ସମସ୍ତଙ୍କୁ ଆଜିର ଏହି ସୁନ୍ଦର ସାଂସ୍କୃତିକ ମହୋତ୍ସବକୁ ନିଶ୍ଚିତ ଭାବରେ ମୁଁ ଅନେକ ଅନେକ ସ୍ୱାଗତ କରୁଛି। ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ, ପୁଣି ଆଉ ଥରେ ସମସ୍ତଙ୍କୁ ଜୁହାର। ନିଶ୍ଚିତ ଭାବରେ ଆଦିବାସୀର ଯେଉଁ ପରମ୍ପରା, ଆଦିବାସୀମାନଙ୍କର ଯେଉଁ ସଂସ୍କୃତି, ନିଶ୍ଚିତ ଭାବରେ ନିଆରା ସଂସ୍କୃତି, ନିଆରା ପରମ୍ପରା, ଯେଉଁ ସଂସ୍କୃତି, ଯେଉଁ ପରମ୍ପରା ରହିଛି। ଆମେ ସାଧାରଣତଃ ଓଡ଼ିଶାରେ 62 ଜନଜାତି ବାସ କରୁଛେ। ପ୍ରତ୍ୟେକ ଜନଜାତି ନିଜର ସ୍ୱତନ୍ତ୍ର ପରମ୍ପରା, ନିଜର ସ୍ୱତନ୍ତ୍ର ପୂଜା ପଦ୍ଧତି, ନିଜର କଥା କହିବା, ନିଜର ଭାଷା, ପ୍ରତ୍ୟେକ ଆଦିବାସୀ ଭାଇ ଭଉଣୀମାନଙ୍କର ଅଲଗା ଅଲଗା ଥିଲେ ମଧ୍ୟ ସମସ୍ତ ଆଦିବାସୀ ଭାଇ ଭଉଣୀମାନେ ଆମେ ସମସ୍ତେ କେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କ ପାଇଁ, ଆମ ସମସ୍ତଙ୍କର କଳା ସଂସ୍କୃତି ପରମ୍ପରା କେମିତି ସବୁଦିନ ପାଇଁ ରହୁ, ସମସ୍ତଙ୍କର ଯେଉଁ ନିଆରା ପରମ୍ପରା ରହିଛି, ସେ ନିଆରା ପରମ୍ପରା ଅନ୍ୟ କୌଣସି ବି ଦେଖାଯାଏନି। ଯେଉଁଟା ଆମ ଓଡ଼ିଶାରେ ଦେଖାଯାଏ, ଆମ ଆଦିବାସୀ ଭାଇ ଭଉଣୀମାନଙ୍କ ପାଖରେ ଦେଖାଯାଏ।
ନିଶ୍ଚିତ ଭାବେ ଓଡ଼ିଶାର ଗୋଟେ କୋଣରୁ ଆଉ ଗୋଟେ କୋଣକୁ ଯଦି ଆମେ ଚିନ୍ତା କରିବା, ପ୍ରତ୍ୟେକ କୋଣରେ ଯୋଉ ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ଯୋଉ ଜନଜାତି ଭାଇ ଭଉଣୀମାନେ ଅଛନ୍ତି, ପ୍ରତ୍ୟେକ ଭାଇ ଭଉଣୀ ସୁନ୍ଦର ଭାବରେ ତାଙ୍କର ପରମ୍ପରାଗତ ଯୋଉ ତାଙ୍କର ବାଦ୍ୟ ନୃତ୍ୟର ତାଳେ ତାଳେ ସେମାନେ ହଜିଯାନ୍ତି। କାହାର କୌଣସି ପ୍ରାକ୍ଟିସ୍ର ଆବଶ୍ୟକତା ପଡ଼େନି। ଛୋଟରୁ ଆରମ୍ଭ କରିକି ଆପଣ ଚାଲି ଶିଖିବାଠୁ ଆରମ୍ଭ କରିକି ଯୋଉ ପର୍ଯ୍ୟନ୍ତ ସେ ବାଡ଼ି ଧରିକି ଚାଲିନଥାଏ ସେ ପର୍ଯ୍ୟନ୍ତ ସେ ତାର ନୃତ୍ୟ କରିପାରେ। ଏଇଟା ହିଁ ତ ଆଦିବାସୀମାନଙ୍କର ସ୍ୱତନ୍ତ୍ରତା। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମମାନଙ୍କ ପାଇଁ ଆଦିବାସୀ ଭାଇ ଭଉଣୀମାନଙ୍କର ଯୋଉ ସ୍ୱତନ୍ତ୍ରତା ଅଛି, ସବୁଦିନ ସେ ସ୍ୱତନ୍ତ୍ରତା ଥାଉ, ସେ ନିଆର ପରମ୍ପରା ତାଙ୍କର ସବୁଦିନ ବଞ୍ଚିକି ଥାଉ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ମାନସ ସନ୍ତାନ ହେଉଛି ସ୍ୱତନ୍ତ୍ର ବିକାଶ ପରିଷଦ। ଏଇ ସ୍ୱତନ୍ତ୍ର ବିକାଶ ପରିଷଦ ମାଧ୍ୟମରେ ଆପଣମାନେ ସମସ୍ତେ, ଆମେମାନେ ସମସ୍ତେ ଯେତିକି ବି ଆଦିବାସୀମାନେ ଅଛେ, ସୁନ୍ଦର ଭାବରେ ଏଇଭଳିଆ ଯୋଉ ରାୟଗଡ଼ାରୁ ଦୀପକ କୁମାର ପୃଷ୍ଟି, ପରିଚାଳନା ସମ୍ପାଦକଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।